ରାତିରେ ଆମର ଛଅ ଥର ଦଶ ଥର ରାତି ସାରା ତ ବିଶ୍ୱାସ କରି ରାତି 10ଟା କତିରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ ଘରେ ଘରେ ମାନେ କଣ କଣ ମାନେ କଣ କେମିତି କହିଲ ମୋତେ କହିଲ କଣ କେମିତି ମାନେ କଣ ଏ ଛଅ ଥର କଣ ତିନିକୁ ରାତିରେ ହବ ଏମିତି ମୋ ବୋଉ ପଚାରୁଛି କହୁଛି ଏମିତି କାହିଁକି ଚାଲିଛି ମୁଁ କହିଲି ନା ପରିଶ୍ରା କରୁଥିଲି ନା ପରିଶ୍ରା ବିନ୍ଧୁଛି ଯାଇକି ଚାଲ ମେଡିକାଲ ଯିବ ନାଇଁ ମେଡିକାଲ ଯିବିନି ମେଡିକାଲ ଗଲେ ଡକ୍ଟର ଜାଣିବେ ନା ବ୍ଲିଡିଙ୍ଗ ବ୍ଲିଡିଙ୍ଗ ହୁଏ ଫାର୍ଷ୍ଟ ଟାଇମ୍ ପରେ ନାଇଁ ଏତେ ବ୍ଲିଡିଙ୍ଗ ହେଇନଥିଲା କିନ୍ତୁ ବହୁତ କଷ୍ଟ ହେଇଥିଲା ପେନ୍ ହେଇଥିଲା ସେ କଣ କଲେ ସବୁ ତେଲ ଲଗେଇଦେଲେ କୋଉଠି ପକେଇଲେ ତାଙ୍କର ନା ତମର ତାଙ୍କର ମରିବି ଲଗେଇଥିଲେ ତାଙ୍କର ତମର କଣ ପକେଇଦେଲ ନା ସେଇ କଣ ନାଇଁ ମତେ କହିଲେ ସେ ନଡ଼ିଆ ତେଲ ଲଗେଇଦେ ମୁଁ ଲଗେଇଦେଲି ଏତେ କଷ୍ଟ ହେବ ଫିଲ୍ମ ବହୁତ କଷ୍ଟ ହେଲା ପ୍ରଥମ ଦେଖ କଷ୍ଟ ହବ ନା ସେଇଦିନ ଛଅ ଥର ମାନେ କଣ କଲେ ପୁଣି ତମେ ତ କହୁଛ 2 ମିନିଟ୍ 2 ମିନିଟ୍ ନା କେତେ ଅଧିକା ସମୟ କଲେ ଅଧଘଣ୍ଟା ପରେ 15 ମିନିଟ୍ ପରେ ମାନେ ଥରେ ଥରେ କରନ୍ତିନି ଗୋଟେ ପିଲା ଅଛନ୍ତି 15 ମିନିଟ୍ ପୁରା କରି ଆସନ୍ତି ହଁ ଇଏ ତ ସେମିତି ପ୍ରଥମ ପ୍ରଥମ କଲେ ସେମିତି ନାଇଁ ମୁଁ କହୁଛି ଥରେ କରିବି କିନ୍ତୁ ସେଇ ଥରେ ହେଉଛି ଅଧଘଣ୍ଟା 15 ମିନିଟ୍ ନା ନା ଆମର ସେମିତି ନୁହଁ ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡ଼ିବେ ତାଙ୍କର ଭିତରେ ବଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ ତାଙ୍କର ସରକାର ସାଙ୍ଗେ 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 କାଢି ପକାନ୍ତି ସାଙ୍ଗେ ସାଙ୍ଗେ 5 ମିନିଟ୍ 2 ମିନିଟ୍ 3 ମିନିଟ୍ ଏମିତି ପୁଣି ଶୋଇ ପଡ଼ନ୍ତି ପୁଣି ଉଠିବେ ପୁଣି କରିବି ହଁ ପୁଣି ଶୋଇ ପଡ଼ିବେ ନା ଦୁଇ ଜଣ ମୋବାଇଲ ଦେଖିବେ ମୋବାଇଲ ରେ ସେଇ ଭିଡିଓ ବିଷୟ ଦେଖିବେ ମତେ ଦେଖିବେ ଦେଖିକି ପୁଣି କରିବେ ଏମିତି ଏମିତି ହଁ ଯାହା ହଉ କି ଭାଗ୍ୟ ଭାଇ ରଖ ଆମର କାଇଁ ଏମିତି ଆଉ କଣ ମତେ ସେଇ କହିଥିଲେ କହିଲେ ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ ମୁଁ ରାଗିଥିଲି ସେଥିପାଇଁ ଯାଉନ ଗୋଟେ ପଟେ ଗୋଟେ ବେଲ ଉଳିଥିବ ଯାଉନ ତାକୁ ନେଇକି ଚାଲି ଆସିବ ନାଇଁ ପିଲାଙ୍କ ପୁଅ ପିଲାଙ୍କ ସବୁ ସେଇଠି ଲକ୍ଷ୍ୟ ନା ନାଇଁ ଆକ୍ଚୁଆଲି ଆଙ୍କନା ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି ମାନେ ଏବେ ମାନେ ଗୋଟେ ଗୋଟେ ଝିଅ ଛୁଆ ନେଚର ବହୁତ ଖରାପ ଅଛି ଜାଣିଥିବ ମୋ ବି ଗୋଟେ ଝିଅ ସେମିତି କହୁନି କିନ୍ତୁ ଝିଅ ଛୁଆର ଗୋଟେ ଗୋଟେ ନେଚର ଖରାପ ଆଜିକାଲି ମାନେ ଦୁନିଆରେ ଯାହାର ବି ଛୋଟ ଥିବ ନା ସେ ବହୁତ ଛୁଆଙ୍କ ସାଙ୍ଗେ ସମ୍ପର୍କ ରଖିଥିବେ ତାଙ୍କର ବଡ ବି ହେଇଯାଇଥିବ ମୋର ଗୋଟେ ସାଙ୍ଗ ଥିଲା ତା କଥା ବି ସେମିତି ହଁ ଆମେ ତ ଲଭ୍ କରୁଛନ୍ତି ସେଟାକୁ ଜାଣିଛନ୍ତି ତୁ ଜଣକୁ ଲଭ୍ କରିବୁ ତାକୁ ହିଁ ମ୍ୟାରେଜ୍ କରିବୁ ସେ କଣ କରିବ କହୁନି ତା ସାଙ୍ଗରେ ଲଭ୍ କଲା ଆକୁ କିଛି ଦିନ ଇଏ କଲା ତୁମେ ତା ସାଙ୍ଗରେ ଲଭ୍ କରିବ ତା ସାଙ୍ଗରେ ଇଏ କରିବ ଏମିତି ସମସ୍ତେ ମାନେ ହଉ ତୁ ଲଭ୍ କଲି କଲେ କିଛି କଥା ସମସ୍ତଙ୍କ ସାଙ୍ଗରେ ବିଶ୍ୱାସ କରି ନେଇଲି ଗାଲି ଲେସନ୍ ଦେଖି ଆରେ ଭାଇ ସେମିତି ବି ଅଛନ୍ତି ସେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି ଝିଅ ଛୁଆ ବହୁତ ଅଛନ୍ତି ରେ କୁହନି ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ଅଛନ୍ତି ସେମିତି ମୁଁ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ ମାନେ କଣ ତାର ପ୍ରୋଟେକ୍ସନ ୟୁଜ୍ କରନ୍ତି ନା କଣ ତାର କିଛି ହୁଏନି ତାଙ୍କୁ ନା କଣ କିଏ ଜାଣିଲ ରେ ବାବା କି ତାଙ୍କ ସେଟା ମାନେ ପ୍ରୋଟେକ୍ସନ ୟୁଜ୍ କରୁଛନ୍ତି ନା କଣ ପ୍ରୋଟେକ୍ସନ ଦିଅନ୍ତି ବୋଧେ ବିଶ୍ୱାସ କରିନି ଧର ତମ କତିରେ ହେଲେ ମାସେ 2 ମାସ ହେଲେ ତମ କତିରେ କିଛି ପଇସା ସଞ୍ଚୟ କମେଇଲେ ବୁଝିଲ କିଛି କିଣା କିଣି କିଛି ମାର୍କେଟିଂ ଫାର୍କେଟିଂ କରିନେଲେ ସେମିତି ପୁରା ଝିଅ ମତେ ଫାଲତୁ ଝିଅ କହିବା କଥା ଆଜିକାଲି ତ ପୁଅ ଛୁଆ ଆସନ୍ତି ନା ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବି ବିକିଦେବେ ତାଙ୍କୁ ମ୍ୟାରେଜ କରନ୍ତି କାହିଁ ନ କରନ୍ତି ବୁଝିପାରିଲି ପୁଅ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ ଆମ ଏପଟେ ସବୁ ସେମିତି ସେମିତି ମାନେ ପୁଅ ପିଲା ସବୁ ହଁ ପୁଅ ପିଲା ବି ଅଛନ୍ତି ସେମିତି ଝିଅ ଛୁଆ ମାନେ ପୁଅ ଛୁଆ ସହ ଝିଅ ଛୁଆ ବହୁତ ଅଧିକ ଅଛନ୍ତି ଝିଅ ଛୁଆ ଅଧିକ ଝିଅ ଛୁଆ ବି ଅଛନ୍ତି କମ ଅଛନ୍ତି ଦେଖ ତାପରେ ଦେଖ ଗୋଟେ ପୁଅ ଛୁଆ ଝିଅ ଛୁଆ ଯଦି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ ପୁଅ ଛୁଆଙ୍କର ନିହାତି ମନା ହବ କି ନାହିଁ ସେଇଟା ତ ଠିକ କଥା ମତେ କିନ୍ତୁ ଏସବୁ ନକହିଲେ ଯାହା ହଉ
ହାତ ମାରିନାହାନ୍ତି ନା? କୁହନି ତ ଆଉ କଣ ଟପିକ କୁହ, ତମେ ତ କରିଦେଲ ତମେ ଖୁସିରେ ରହିଲ, ମୋତେ ପଡେ ମୋର କଣ ହେଲାଣି ତା ଆଉ କଣ କୁହ। ଆଉ କଣ କହିବି, ଶୋଇବ ତେଳେ ଏବେ ଶୋଇବି, ଏବେ ତ ଲାଗୁଛି ଆଖି ବନ୍ଦ କରି ତମ ସାଙ୍ଗରେ କଥା ହଉଛି। ଶୋଇପଡ଼ିବ ନା କଣ କହିବ, ତମେ ଶୋଇବ କି? ମୁଁ ଆଉ କଣ କହୁଛି, ଶୋଇପଡ଼ିବ ନା ଯିବ ବାଥରୁମ ଫାଥରୁମ ଯିବ କି, ବାଥରୁମ କଣ ପାଇଁ ଯିବି, ନହେଲେ ଏକ କରିବା ପାଇଁ ଯିବ କି? ଏକ କଣ ହୁଏ ଏତେବେଳେ, ନା ମୁଁ କହିଲି ଶୀତ ଲାଗୁଛି ନା, ଏକ କରିବା ପାଇଁ ଯିବ କଣ କରିବ। ତମେ ଯୋଉ କଥା କହିଲ ଏକ ବାହାରି ଗଲା ନା, ଗରମ ଲାଗେ କି? ଟିକେ ହେଲ୍ପ କରିଦେଉ ନା ଟିକେ, କଣ କହିବ ହେଲ୍ପ କରିବ ଟିକେ କଣ, ଶୁଭିଲାନି କଣ କହିଲ, ଶୁଭିଲାନି କହିଲି ସାହାଯ୍ୟ କରିଦିଅ ଜୋରେ ଟିକେ କୁହ। କଣ ମୁଁ କହିଲି ଆଉ ଟିକେ ଜୋରେ କହୁନ କଣ କହୁଛ, ମୁଁ କହିଲି ଟିକେ ହେଲ୍ପ କରିଦିଅ ନ, କଣ ହେଲ୍ପ କରିବି, କଣ ପୁଣି ବାହାରିବ ପୁଣି କେମିତି ଅସୁବିଧା, ମୋର ପୁଣି କଣ ହେଲାଣି, କଣ ହଉଛି କହୁନ, କଣ ପୁରା ଛିଡ଼ା ହେଇଯିବା ଲଭେ ଟିକିରି ଲଭେ 180।